ତମ ସାଧାରଣତଃ ପର୍ବ ବା ଉତ୍ସବଗୁଡ଼ିକ ସାମାଜିକ ଜୀବନକୁ ନୂତନ ଉତ୍ସାହ, ଉଦ୍ଦୀପନା ଓ ଚେତନା ପ୍ରଦାନ କରିଥାନ୍ତି। ସେହିପରି କେତୋଟି ମୁଖ୍ୟ ପର୍ବ ମଧ୍ୟରୁ ଦୀପାବଳି ଅନ୍ୟତମ। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ପ୍ରତିବର୍ଷ ଭାରତ ସହିତ ଅନ୍ୟ ପ୍ରମୁଖ ଦେଶମାନଙ୍କରେ ମଧ୍ୟ ଏହା ମହା ଆଡମ୍ବରରେ ପାଳନ କରାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ପାଳିତ ହୁଏ। ଦୀପାବଳିର ପୃଷ୍ଠଭୂମି ଭାରତରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ପୌରାଣିକ ଘଟଣାବଳୀ ସମ୍ପୃକ୍ତ। କଥିତ ଅଛି, ଏହି ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସତୀ 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଦ୍ୱାରେ ଦ୍ୱାରେ ଦୀପ ଜାଳି ତାଙ୍କ ସ୍ୱାଗତ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ଆହୁରି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଏହି ଦିନ ନରକାସୁର ରାକ୍ଷସକୁ ବଧ କରିଥିଲେ। ଏହି ଦିନ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଦୀପାବଳି ସହ ଲକ୍ଷ୍ମୀ ପୂଜନ ମଧ୍ୟ କରାଯାଏ। ଉତ୍ସବ ପାଳନ ଦୀପାବଳି ଦିନ ଘର ବାହାର ଚାରିଆଡ଼ ସଫାସୁତରା କରାଯାଏ ଏବଂ ଲୋକମାନେ ନୂତନ ପୋଷାକ ପରିଧାନ କରନ୍ତି। ଏହି ଦିନ ଦେବୀ ଲକ୍ଷ୍ମୀ, ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ଘରେ ଘରେ କ୍ଷୀରି, ପିଠା, ମିଠା ଏବଂ ଅନ୍ୟ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ସନ୍ଧ୍ୟା ହେବା ମାତ୍ରେ ଚାରିଆଡ଼େ ମାଳ ମାଳ ଦୀପ ସବୁ ଜଳି ଉଠେ। ଆଲୋକମାଳାରେ ଘର ସବୁ ସଜା ହୋଇଥାଏ। ଅମାବାସ୍ୟାର ଘନ ଅନ୍ଧାର ରାତିଦିନ ପରି ମନେ ହୁଏ। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ। କାଉଁରିଆ କାଠି ଜଳାଇ ପିତୃପୁରୁଷ ବା ବଡ଼ବଡ଼ିଆଙ୍କୁ ଆହ୍ୱାନ କରାଯାଏ। ଏହାପରେ ଆରମ୍ଭ ହୁଏ ବାଣ ଫୁଟା। ଫୁଲଝରି, ତାଳ ଫୋଟକା, ଘଡ଼ି ବାଣ, ହାବେଳି, ରକେଟ୍ ଆଦି ବାଣ ଫୁଟାଇ ପିଲାଠାରୁ ବଡ଼ଯାଏ ଆନନ୍ଦ ଅନୁଭବ କରନ୍ତି। ଦୀପ ଜଳାଇବା ଓ ବାଣ ଫୁଟାଇବା ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ବର୍ଷା ଋତୁରେ ମଶା, ମାଛି ଓ ଅନ୍ୟାନ୍ୟ କୀଟପତଙ୍ଗମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ସମୂହ ଭାବରେ ଦୀପ ଜାଳିବା ଦ୍ୱାରା ବହୁ ସଂଖ୍ୟାରେ ଅନିଷ୍ଟକାରୀ କୀଟପତଙ୍ଗ, ମଶା, ମାଛି ପ୍ରାଣ ହରାଇଥାନ୍ତି। ଉପସଂହାର ଏହା ଏକ ସାଂସ୍କୃତିକ ତଥା ସାମାଜିକ ପର୍ବ ଅଟେ। ଦୀପାବଳିର ବାତାବରଣରେ ସ୍ୱଚ୍ଛ, ପବିତ୍ର ଏବଂ ପୃଥିବୀ ପ୍ରକାଶିତ ହୁଏ। ସାମାଜିକ ଜୀବନକୁ ସୁଦୃଢ଼ ଓ ମଧୁମୟ କରିବା ପାଇଁ ଦୀପାବଳିର ଭୂମିକା ଗୁରୁତ୍ୱ